ମାନେ ମିଠା ମଟର ତରକାରୀଟା ବସି ସିଟି ଦେଇ ସାରିଲାଣି, 2ଟା ସିଟି ଦେଇ ସାରିଲାଣି, ଆଉ 4ଟା ଖଣ୍ଡେ ସିଟି, ଆଉ 2ଟା ସିଟି ଦେଲେ ଠିକ୍ ହେଇଯିବ। ପୁରା ପ୍ରେସର୍ ହେଇଗଲା ମଟର ପାଇଁ ରାତି ପାଇଁ। ଆଉ ଏଇଟା ଦେଖନ୍ତୁ, ବିରି ଅରୁଆ ଚାଉଳ ବଟା ହେଇଥିଲା, ବାଟି ସାରି ତାକୁ ଗୁଡ଼ ଟିକେ ମିଶେଇଛି ଆଉ ଲୁଣ। ଏ ପୁରା ବତିରି ଗଲାଣି। ଦେଖନ୍ତୁ, ମୁଁ ଗୋଟେ ଏମିତି ପିଠା କରିବି, ଆପଣ ଏଭଳିଆ ପିଠା କରିକି ଖାଇବେ। ଦେଖନ୍ତୁ, ବତିରି ଆସିଲାଣି, ପିଠା ହେବ ଏବେ ପିଠା। ଆପଣ ଭାବୁଥିବେ ମୁଁ ପିଠା କରିବି, କିନ୍ତୁ କରେଇ କ'ଣ ପାଇଁ ବସେଇଲି? କରେଇରେ ପିଠା କରିବି। କେମିତି ପିଠା କରିବି ଦେଖନ୍ତୁ। ଦେଖ, ଗୋଟେ ଛୁଆ ସନ୍ଧ୍ୟାବେଳେ ହେଇ ମାଜା ପିଇକି ଆଉ ଟିକିଏ ରଖିଛି, ମୋତେ କହୁଛି ପିଇଦେ। ଏ ତୁ ପିଇ ଦଉନୁ? ହଉ। ପିଇଦେ। ସନ୍ଧ୍ୟାବେଳେ ମାଜା ପିଇ ଖେଳି ଖେଳି ପୁରା ଥକା ହେଇଗଲା ନା, ସନ୍ଧ୍ୟାବେଳେ ମାଜା ପିଆ ହଉଛି। ଆଜି ମୋ ଆଜି ମୁଁ ପିଠା କରିଦେ କର। ହଁ, କହିବି। କୁହନ୍ତୁ, ଆଜି ଆମର ପିଠା ହବ। କରେଇରେ ତେଲ ଦେଇ ସାରିଲିଣି। ଦେବେ ଏଇ ମାନେ ସନଫ୍ଲାୱାର ତେଲ ଦେବେ, ମାନେ ଏଇ ରୁଚି ଗୋଲ୍ଡ, ଏଇ ଯେଉଁ କ'ଣ କହିଲେ, ମାନେ ସୋରିଷ ତେଲ ଦେବେନି, ମାନେ ଏଇ ସନଫ୍ଲାୱାର ତେଲଟା ହିଁ ଦେବେ କରିବା ପାଇଁ। ଦେଖନ୍ତୁ, ଏଇଟା ପୁରା ଆପଣ ସବୁ ଢାଳି ଦେଲେ, ବାସ୍। ଆପଣ ଏହାପରେ କାଜୁ, ଖିସମିସ୍, ଆଲମଣ୍ଡ ବି ମାନେ ଛୋଟ ଛୋଟ ଗୁଣ୍ଡ କରି ପକାଇ ପାରିଥାନ୍ତେ, ଆଉ ବି ଗୋଳେଇକି ପକେଇବ। କିନ୍ତୁ ମୋ ପୁଅ ତ ଖାଇବନି ସେଗୁଡ଼ାକ ବିଲକୁଲ ବି। ତାକୁ ସେ ପିଠାରେ ପଡ଼ିଲେ ସେଗୁଡ଼ା ଖାଏନି, ତାକୁ କାହିଁ ଭଲ ଲାଗେନି। ତ ମୁଁ ତାକୁ ଏମିତି ପୁରା ପ୍ଲେନ୍ କରି ଗୁଡ଼ ପକେଇବି, ଲାଗିବନି ଶୀଘ୍ର। ଚିନି ଦେଇଦେଲେ କ'ଣ ହେବ, ଟିକେ ଲାଗିଯିବ ତଳିଟା। ଗୁଡ଼ ଦେଲେ ଠିକ୍। ଗୁଡ଼ ପିଠାଟା କରିବେ ମାନେ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ହେଇଗଲା। ଆକୁ ପୁରା ଗ୍ୟାସ୍ଟା ପୁରା ସିମ୍ କରିଦେବେ। ଦେଖନ୍ତୁ, ପୁରା ଏମିତି ସିମ୍ କରିଦେବେ। ସିମ୍ କରିସାରିଲା ପରେ ଢାଙ୍କୁଣୀଟାକୁ ଢାଙ୍କି ଦେବେ। ବାସ୍, ଏ ସିମ୍ରେ ହିଁ ପିଠାଟା ହେବ। ଚାହାଟା ଦେଖନ୍ତୁ, ଫୁଟି ଆସିଲାଣି। ତ ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ଜଷ୍ଟ ଲେମ୍ବୁ ଟିକେ ପକାଇଦେବି। ବାସ୍, ଲେମ୍ବୁ ପଡ଼ିଗଲା। ଚାଟା ପକାଇଦେଲି, ଚାମଚରେ ଟିକେ ଗୋଳେଇ ଦେବେ। ହେଇଗଲା ଲେମ୍ବୁ ଚା। କାହିଁକିନା ମୋ ଶ୍ୱଶୁର ଏ ଚା ପିଅନ୍ତି, କାହିଁକିନା କ୍ଷୀର ଚା ଟୋଟାଲି ପିଅନ୍ତିନି, ତାଙ୍କୁ ଡକ୍ଟର ମନା କରିଥିଲେ। ତ ଲେମ୍ବୁର ଚା ଆପଣ ବି ପିଅନ୍ତୁ। ଲାଲି ଚା ସହିତ ଲେମ୍ବୁ, ବିଟ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇକି ଦେଖିବେ ଏହାର ଟେଷ୍ଟଟା କେମିତି। ଆଉ ଆପଣ ଯଦି ମୁଣ୍ଡ ବି ବିନ୍ଧୁଥିବ, ଥଣ୍ଡା ଫଣ୍ଡା ହେଇଥିବ, ଇଏ ବି ଛାଡ଼ିଯିବ। ଆଉ ଏଥିରେ ବହୁତ ଫାଇଦା। ଚାଲନ୍ତୁ ଯିବା, ଲୁଗାପଟା ସବୁ ଭାଙ୍ଗିକି ରଖିବି। କଥା କହିବେ, ଏ ଯେଉଁ ରୋଜମେରୀର ଦେଇଛି, ଯେଉଁ ରୋଜମେରୀ ୱାଟର୍, କେଉଁମାନେ ଲଗେଇଲା ବେଳକୁ କାହା କ'ଣ ଫାଇଦା ମିଳୁଛି, ମୋତେ ଟିକେ କମେଣ୍ଟରେ କହିବେ। ମୁଁ ତ ଏଇଟାକୁ ଲଗେଇଛି, ତଥାପି ଆପଣମାନେ କୁହନ୍ତୁ, ମୁଁ ଆପଣ ଜାଣିବା ପାଇଁ ଚାହୁଁଛି।